ବନ୍ଧୁ, କର୍ମର ଫଳ ଜଣେ ବ୍ୟକ୍ତିଙ୍କୁ ଠିକ ସେହିପରି ଖୋଜି ନେଇଥାଏ, ଯେପରି ଶହ ଶହ ଗାଈଙ୍କ ମଧ୍ୟରେ ଏକ ବାଛୁରୀ ତାର ମାକୁ ଖୋଜି ନେଇଥାଏ। ଓମ୍ ବିଷ୍ଣବେ ନମ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଯଯାତି କେଶରୀ ଦାସ। ସବୁଦିନ ଭଳି ଆପଣମାନଙ୍କ ପାଇଁ ଆଜି ବି ନେଇ ଆସିଛି ଆଜିର ରାଶିଫଳ। ଯଦି ଆପଣମାନେ ମୋତେ ଦେଖୁଛନ୍ତି, ତେବେ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟ ଦେବତାଙ୍କ ନାଁ ଲେଖନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରେଇ ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ ବଟନ ନିଶ୍ଚିତ ଦବେଇ ଦିଅନ୍ତୁ, କାରଣ ମୁଁ ସବୁଦିନ ରାଶିଫଳ ସହିତ ଗ୍ରହ, ବ୍ରତ, ବାର ବିଷୟରେ କିଛି ନା କିଛି ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରେ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନବା ଆଜିର ପଞ୍ଚାଙ୍ଗ। ଆଜି 2025 ସେପ୍ଟେମ୍ବର ମାସ 11 ତାରିଖ, ଓଡ଼ିଆ ଭାଦ୍ରବ ମାସ 26 ଦିନ, ଗୁରୁବାର, କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଯାହା ଦିବା 2 ଘଟିକା 21 ମିନିଟ ପର୍ଯ୍ୟନ୍ତ ରହୁଛି, ତାପରେ ପଞ୍ଚମୀ ତିଥି ଆରମ୍ଭ ହେଉଛି। ଆଜି ଅଶ୍ୱିନୀ ନକ୍ଷତ୍ର, ଯାହା ଅପରାହ୍ନ 4 ଘଟିକା 25 ମିନିଟ ପର୍ଯ୍ୟନ୍ତ ରହୁଛି, ତାପରେ ଦ୍ୱିଜା ନକ୍ଷତ୍ର ଆରମ୍ଭ ହେଉଛି। ଆଜି ମେଷ ରାଶିରେ ଚନ୍ଦ୍ର ଅବସ୍ଥାପନ କରି ରହୁଛନ୍ତି। ଆଜି ଯାହାକି ସୂର୍ଯ୍ୟ ଉଦୟ ହେଉଛନ୍ତି ପ୍ରାପ୍ତ 5 ଘଟିକା 35 ମିନିଟରେ, ସେହିଭଳି ସୂର୍ଯ୍ୟ ଅସ୍ତ ହେଉଛନ୍ତି ଅପରାହ୍ନ 5 ଘଟିକା 48 ମିନିଟରେ। ଆଜି ଯୁଗ୍ନି ରହିଛି ନୈଋତ କୋଣରେ, ଦିବା 2 ଘଟିକା 21 ପରେ ଯୁଗ୍ନି ଦକ୍ଷିଣ କୋଣରେ ରହିବ। ଆଜି ଯାହାକି ଘାତ ଚନ୍ଦ୍ର ରହିଛି ମେଷ ରାଶି ବ୍ୟକ୍ତିଙ୍କର, ଘାତ ବାର ରହିଛି ଯାହାକି ତୁଳା ରାଶି ବ୍ୟକ୍ତି ଏବଂ କୁମ୍ଭ ରାଶି ବ୍ୟକ୍ତିଙ୍କର। ଆଜି ମୃତ ବ୍ୟକ୍ତିର କୌଣସି ପୁଷ୍କର ଦୋଷ ଲାଗୁନାହିଁ। ଆଜି ଚତୁର୍ଥୀରେ ଶ୍ରାଦ୍ଧ ନିଷିଦ୍ଧ ଖାଦ୍ୟ ରହିଛି, ଯାହାକି ମୂଳା ତତ୍ସହିତ ବେଲଭୋଜନ ନିଷେଧ ରହିଛି। ତେବେ ଆଜି ଆପଣମାନେ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ, ଯାହାକି ସୀମାନ୍ତୟନ, ନାମକରଣ, ନିଷ୍କ୍ରାମଣ, ପୁରାତନ ଗ୍ରହ ପ୍ରବେଶ, ନୌକା ଗଠନ, କ୍ରିୟ ବାଣିଜ୍ୟ, ପୁଣ୍ୟାରମ୍ଭ, ଔଷଧୀକରଣ ଓ ସେବନ, ଫଳ ପ୍ରବାହ, ବୀର୍ଯ୍ୟରୋପଣ, ବୃକ୍ଷରୋପଣ, ଧାନ ସ୍ଥାପନ, ଋଣଗ୍ରହଣ ଓ ଦାନ, ଦେଶ ଗୃହୀତ ନବାନ୍ନ, ନବଶଯ୍ୟା ଉପଭୋଗ, ହୋମାଦି ଶାନ୍ତି ଏବଂ ରାତ୍ରିରେ ଗର୍ଭଧାରଣ କରିପାରିବେ। ଆଜିର ଶୁଭ ବାର୍ତ୍ତା, ଯଦି ଆପଣଙ୍କ ବେଡରୁମରେ ଖୋଲା ଆଇନା ଅଛି, ତେବେ ନିଶ୍ଚିତ ସାବଧାନ ହୋଇଯାଆନ୍ତୁ। ଶୋଇବା ପୂର୍ବରୁ ନିଶ୍ଚିତ ସେଇ ଖୋଲା ଆଇନାକୁ କଳା କପଡ଼ା ଦ୍ୱାରା ଘୋଡ଼ାଇ ଦିଅନ୍ତୁ। ଯଦି ଏହା ନ କରୁଛନ୍ତି, ବିଶେଷ କରି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହାକି କଳହ ଅଧିକ ଦେଖାଯାଏ, ତେଣୁ ଏହା ପ୍ରତି ନିଶ୍ଚିତ ସାବଧାନ ହୋଇଯାଆନ୍ତୁ। ଆଜିର ଅଶୁଭ ବେଳା, ଯାହା ଦିବା 1 ଘଟିକା 13ରୁ ଦିବା 2 ଘଟିକା 45 ମଧ୍ୟ ରହିଛି ରାହୁକାଳ ଯୁଗ। ସେହିଭଳି ଦିବା 3 ଘଟିକା 3ରୁ ଅପରାହ୍ନ 5 ଘଟିକା 48 ମଧ୍ୟ ରହିଛି କାଳ ବେଳା ଏବଂ ବାର ବେଳା। ସେହିଭଳି ରାତ୍ରି 12 ଘଟିକା 3ରୁ ରାତ୍ରି 12 ଘଟିକା 57 ମଧ୍ୟ ରହିଛି କାଳରାତ୍ରି। ତେଣୁ କାଳରାତ୍ରି, ବାର ବେଳା, ରାହୁକାଳ ଏବଂ କାଳବେଳା ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା, ଯାହା ପ୍ରାପ୍ତରୁ ଦିବା 7 ଘଟିକା 11 ମଧ୍ୟ ରହିଛି ଶୁଭ ବେଳା। ସେହିଭଳି ଦିବା 9 ଘଟିକା 31ରୁ ଦିବା 11 ଘଟିକା 59 ମଧ୍ୟ ରହିଛି ଶୁଭ ବେଳା। ସେହିଭଳି ରାତ୍ରି 12 ଘଟିକା 58ରୁ ରାତ୍ରି 3 ଘଟିକା 22 ମଧ୍ୟ ରହିଛି ଶୁଭ ବେଳା। ତେବେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ, ଯାହା ଚନ୍ଦ୍ରଗୋଚର ଗଣନା ଦ୍ୱାରା ଜାଣିବା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ମେଷ ରାଶି ବ୍ୟକ୍ତି ଆଜି ସମସ୍ତ ପ୍ରକାର କାର୍ଯ୍ୟ ଗୁଡ଼ିକୁ ଆପଣଙ୍କୁ ସ୍ଥିରତା ରଖି କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ ଅସ୍ଥିର ଅଧୈର୍ଯ୍ୟ ହୋଇ ନ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ ମେଷ ରାଶି ବ୍ୟକ୍ତି ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଠାରୁ ଦୂରତା ଅବଲମ୍ବନ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ମେଷ ରାଶି ବ୍ୟକ୍ତି ଦୈନନ୍ଦିନ କାର୍ଯ୍ୟ ଗୁଡ଼ିକୁ ଆପଣଙ୍କୁ କିଛି ମାତ୍ରାରେ ଅସ୍ଥିରତା କରିପାରେ, କିନ୍ତୁ ଆପଣଙ୍କର ବୁଦ୍ଧି ଯୋଗୁଁ ସମସ୍ତ କାର୍ଯ୍ୟ କ୍ଷଣ ସମୟରେ ସମ୍ପୂର୍ଣ୍ଣ କରିବାର କ୍ଷମତା ଆପଣଙ୍କ ପାଖରେ ଦେଖାଦେବ। ଆଜି ମେଷ ରାଶି ବ୍ୟକ୍ତି ଯେଉଁମାନେ ଚାକିରି ସମ୍ବନ୍ଧରେ ଜଡ଼ିତ ଅଛନ୍ତି, କାର୍ଯ୍ୟଗୁଡ଼ିକୁ ନିଶ୍ଚିତ ଆପଣଙ୍କୁ ଉତ୍ସାହ ସହକାରେ କରିବାର କ୍ଷମତା ଆପଣଙ୍କ ପାଖରେ ରହିଛି। ଆପଣଙ୍କର କାର୍ଯ୍ୟକୌଶଳ ଦେଖି ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ତେବେ ଆଜି ମେଷ ରାଶି ବ୍ୟକ୍ତି ଯାହାକି ଏ ରାଜନୈତିକ ସାମାଜିକ କ୍ଷେତ୍ରରେ କିଛି ବିରୁଦ୍ଧାଭାସ ଆସିପାରେ, ତାକୁ ବେଖାତିରି କରି ଆପଣ ନିଜର କାର୍ଯ୍ୟ କରିଚାଲନ୍ତୁ, ଦେଖିବେ ଆପଣ ସଫଳତା ପାଇବେ। ତେବେ ମେଷ ରାଶି ବ୍ୟକ୍ତି ଆଜି ଯୋଉମାନେ ପ୍ରେମ ଦୁନିଆରେ ଜଡ଼ିତ ଅଛନ୍ତି, ନିଜର ମଧୁର ବାର୍ତ୍ତାଳାପ ପାଇଁ ଆଦୌ ଭଲ ଦିନ ହୋଇନପାରେ। ନିଜ ଭିତରେ ମତଭେଦ ଅଧିକ ଦେଖା ଦେଇପାରେ ଏବଂ ଏହା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯାହାକି ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜି ମେଷ ରାଶି ବ୍ୟକ୍ତି ବନ୍ଧୁ ବର୍ଗ, ପରିବାର ବର୍ଗ ଜନଙ୍କ ସହିତ କିଛି ମନାନ୍ତର ଯୁଗ ରହୁଛି, ଏହା ପ୍ରତି ସଚେତନ ରୁହନ୍ତୁ। ଆଜି ମେଷ ରାଶି ବ୍ୟକ୍ତି ଯାହାକି ଅର୍ଥଜନିତ କାରବାରରେ ଆପଣ ଆଶା ଅନୁଯାୟୀ ନିଶ୍ଚିତ ଲାଭବାନ ହବ, ଯାହାକି ଭାଗ୍ୟ ଆପଣଙ୍କର ସାଥ ରହୁଛି। ତେବେ ଆଜି ଯାହାକି ଆପଣ ଯଦି ଜମି ଜମା ମାମଲା କିଛି ଥିବ ବିଚାରାଧୀନ, ସେ ଯାହାକି ସଫଳତା ଅର୍ଥାତ୍ ଆପଣଙ୍କ ସପକ୍ଷରେ ବିଚାରାଧୀନ ବ୍ୟବସ୍ଥାଟି ଯିବ। ତତ୍ସହିତ ଆଜି ଯାହାକି ମେଷ ରାଶି ବ୍ୟକ୍ତି ଦୂରଯାତ୍ରା କରୁଥିଲେ, ଯାହାକି ଆପଣଙ୍କର କାର୍ଯ୍ୟ ସିଦ୍ଧି ଯୋଗ ରହୁଛି। ତେବେ ଆଜି ମେଷ ରାଶି ବ୍ୟକ୍ତି ଆପଣଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅନେକ ପ୍ରକାର ପୀଡ଼ାଜାତ ଯୁକ୍ତ ରହୁଛି। ପୂର୍ବରୁ ଯାହାକି ସ୍ୱାସ୍ଥ୍ୟ ଯଦି ସମସ୍ୟା ଥିଲା, ଆଜି ତାହା ଦ୍ୱିଗୁଣିତ ହୋଇପାରେ। ତେବେ ଆଜି ମେଷ ରାଶି ବ୍ୟକ୍ତି ଯୋଉମାନଙ୍କର ଦଶା ଖରାପ, ଯାହାକି ଆପଣମାନେ ଶୁଣିଥିବେ, ତେବେ ଆପଣ ନିଶ୍ଚିତ ଟିକେ ଆଜିକା ପାଇଁ ଧ୍ୟାନ ଦେଇ ନିଜର ପରିଚାଳନା କରନ୍ତୁ। ଅର୍ଥାତ୍ ରାସ୍ତାରେ ଗାଡ଼ି ଚଳେଇଲା ବେଳେ ଟିକେ ନିଜକୁ ସଂଯମତା ନିହାତି ଆବଶ୍ୟକତା ରହିଛି। ଆଜି ମେଷ ରାଶି ବ୍ୟକ୍ତିଙ୍କର ଯାହାକି ଭାଗ୍ୟ ସଂଖ୍ୟା ରହିଛି 7, ଭାଗ୍ୟ ରଙ୍ଗ ଆପଣ ସବୁଜ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 70% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ। ବୃଷ ରାଶି ବ୍ୟକ୍ତି ଆଜି ସମସ୍ତ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବାର ପୂର୍ଣ୍ଣ ଯୁଗ ରହୁଛି। ଆଜି ବୃଷ ରାଶି ବ୍ୟକ୍ତି ଯାହାକି ଆପଣଙ୍କର ରାଜନୈତିକ ସାମାଜିକ କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିବାର ଉତ୍ତମ ଯୁଗ ରହୁଛି। ତତ୍ସହିତ ବୃଷ ରାଶି ବ୍ୟକ୍ତି ଆଜି ଯାହାକି ଯୋଉମାନେ ଚାକିରି ସମ୍ବନ୍ଧରେ ଜଡ଼ିତ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଉତ୍ସାହ ଆନନ୍ଦିତ ଦେଇପାରେ, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣା ପଡେ। ତେଣୁ ବୃଷ ରାଶି ବ୍ୟକ୍ତି ଯାହାକି ଆପଣ ଚାକିରି ସମ୍ବନ୍ଧରେ କାର୍ଯ୍ୟ ଗୁଡ଼ିକ କିଛି ପଦମର୍ଯ୍ୟାଦା ବଢିବା ସହିତ ଆପଣଙ୍କୁ ଆନନ୍ଦିତ ଦେଇପାରେ। ତେବେ ବୃଷ ରାଶି ବ୍ୟକ୍ତି ଆଜି ଯାହାକି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବାର କ୍ଷମତା ଆପଣଙ୍କ ପାଖରେ ଦେଖା ଦେଇପାରେ। ଆଜି ବୃଷ ରାଶି ବ୍ୟକ୍ତି ଯାହାକି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଯାହାକି ଛାତ୍ରଛାତ୍ରୀ ମାନେ ନିଶ୍ଚିତ ସଫଳତା ଅର୍ଜନ କରିବାର ପୂର୍ଣ୍ଣ ଯୁଗ ରହୁଛି। ଆଜି ବୃଷ ରାଶି ବ୍ୟକ୍ତି ଯାହାକି ବେପାର ବାଣିଜ୍ୟରେ ଆପଣ ଅନେକ ପ୍ରକାର ଲାଭ ପ୍ରାପ୍ତ କରିବାର ଉତ୍ତମ ଯୁଗ ରହୁଛି। ଆଜି ବୃଷ ରାଶି ବ୍ୟକ୍ତି ଯାହାକି ଯଦି ବେପାର ବାଣିଜ୍ୟ କରୁଛନ୍ତି, ନିଜକୁ ଯୋଜନା ପ୍ରସ୍ତୁତ କରି ବେପାର ବାଣିଜ୍ୟ କଲେ ଅନେକ ପ୍ରକାର ଲାଭ ପ୍ରାପ୍ତ କରିବାର ପୂର୍ଣ୍ଣ ଯୁଗ ରହୁଛି। ତେବେ ବୃଷ ରାଶି ବ୍ୟକ୍ତି ଆଜି ଯାହାକି ନୂତନ ବେପାର ବାଣିଜ୍ୟ କରିବା ପାଇଁ ଗ୍ରହମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜି ବୃଷ ରାଶି ବ୍ୟକ୍ତି କୌଣସି ନୂତନ ଜାଗାକୁ ବା କୌଣସି କାର୍ଯ୍ୟ ପାଇଁ ଦୂରଯାତ୍ରା କରୁଛନ୍ତି, ତାହା ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରଦାନ କରିବାର ଉତ୍ତମ ଯୁଗ ରହୁଛି। ଆଜି ବୃଷ ରାଶି ବ୍ୟକ୍ତି ଅର୍ଥ ଦେଇଥିବା ବାକିଆ ଅର୍ଥ କିଛି ରିଟର୍ନ ପାଇପାରନ୍ତି କିମ୍ବା ଆଜି ଅର୍ଥ ଆପଣ ସଞ୍ଚୟ କରିବାର ପୂର୍ଣ୍ଣ ସୁଯୋଗ ରହୁଛି। ଆଜି ବୃଷ ରାଶି ବ୍ୟକ୍ତି ଯାହାକି ଆପଣଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଅସ୍ଥିରତା କରିପାରିବ ନାହିଁ। ଆଜି ବୃଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 3, ଭାଗ୍ୟ ରଙ୍ଗ ଆପଣ ବାଇଗଣୀ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 98% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ମିଥୁନ ରାଶି ବ୍ୟକ୍ତି ଆଜି ସମସ୍ତ ପ୍ରକାର କାର୍ଯ୍ୟ ଯାହାକି ସିଦ୍ଧି ଯୁଗ ରହିଛି। ଆଜି ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ମିଥୁନ ରାଶି ବ୍ୟକ୍ତି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହବାର ପୂର୍ଣ୍ଣ ଯୁଗ ରହୁଛି, ଯାହା ଆପଣଙ୍କ ଭାଗ୍ୟ ଗ୍ରହରେ ଜଣା ପଡୁଛି। ତେବେ ଆଜି ମିଥୁନ ରାଶି ବ୍ୟକ୍ତି ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଗ୍ରହମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜି ମିଥୁନ ରାଶି ବ୍ୟକ୍ତି ଦୈନନ୍ଦିନ କାର୍ଯ୍ୟ ଗୁଡ଼ିକ ଅତି କ୍ଷଣ ସମୟରେ ସମ୍ପନ୍ନ କରିବାର କ୍ଷମତା ଆପଣଙ୍କ ପାଖରେ ଦେଖାଦେବ। ଆଜି ମିଥୁନ ରାଶି ବ୍ୟକ୍ତି ଯୋଉମାନେ ଅଫିସ ଜନିତ କାର୍ଯ୍ୟରେ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ଉତ୍ସାହପୂର୍ଣ୍ଣ ଏବଂ କାର୍ଯ୍ୟଶୈଳୀ ଦୃଷ୍ଟି ଆକର୍ଷଣ କରିବ ଅନ୍ୟମାନଙ୍କ ଠାରେ। ତେବେ ମିଥୁନ ରାଶି ବ୍ୟକ୍ତି ଆଜି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ହେବ। ତତ୍ସହିତ ମିଥୁନ ରାଶି ବ୍ୟକ୍ତି ଆଜି ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ଏକ୍ଜାମ ଥିଲେ, ସେଥିରେ ନିଶ୍ଚିତ ସଫଳତା ପାଇବାର ପୂର୍ଣ୍ଣ ଯୋଗ ରହୁଛି, ଯାହା ଆପଣଙ୍କ ଭାଗ୍ୟ ଚକ୍ର ଜଣାପଡୁଛି। ତେବେ ମିଥୁନ ରାଶି ବ୍ୟକ୍ତି ଆଜି ପ୍ରେମ ଦୁନିଆରେ ଯୋଉମାନେ ଜଡିତ ଅଛନ୍ତି, ନୂତନ ପ୍ରେମ ପାଇଁ ଆଜି କଥାବାର୍ତ୍ତା ପାଇଁ ସମ୍ପୂର୍ଣ୍ଣ ଗ୍ରହମାନେ ଭଲ ଯୋଗରେ ରହିଛନ୍ତି। ତତ୍ସହିତ ବିବାହ ସମ୍ବନ୍ଧ କିଛି କଥାବାର୍ତ୍ତା ମଧ୍ୟ ଆଜି ମିଥୁନ ରାଶି ବ୍ୟକ୍ତି କରିପାରିବେ। ଆଜି ମିଥୁନ ରାଶି ବ୍ୟକ୍ତି ଯାହାକି ପରିବାର ବର୍ଗ, ବନ୍ଧୁବର୍ଗଙ୍କ ସହିତ ଆଜି ହସ ଖୁସିରେ ଦିନ କଟିବାର ସୁଯୋଗ ଦେଇପାରେ। ଆଜି ମିଥୁନ ରାଶି ବ୍ୟକ୍ତି ବେପାର ବାଣିଜ୍ୟ ଯୋଉମାନେ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଅନେକ ପ୍ରକାର ଲାଭ ପ୍ରଦାନ କରିବାର ସୁଯୋଗ ଦଉଛି। ତେବେ ମିଥୁନ ରାଶି ବ୍ୟକ୍ତି ଆଜି ଯାହାକି ନୂତନ ବେପାର ବାଣିଜ୍ୟ କରିବା ପାଇଁ ଗ୍ରହମାନେ ଆପଣଙ୍କୁ ଶୁଭଯୋଗ ପରିସ୍ଥିତି ବନଉଛି। ତେବେ ମିଥୁନ ରାଶି ବ୍ୟକ୍ତି ଆଜି ଅର୍ଥ ସଞ୍ଚୟ କରିବାର ମଧ୍ୟ ପୂର୍ଣ୍ଣ ଯୁଗ ରହୁଛି। ଆଜି ମିଥୁନ ରାଶି ବ୍ୟକ୍ତି ଯାହାକି ଆପଣ କୌଣସି କାର୍ଯ୍ୟ ପାଇଁ ଦୂରଯାତ୍ରା କରୁଛନ୍ତି, ସେ କାର୍ଯ୍ୟ ନିଶ୍ଚିତ ସଫଳତା ପ୍ରଦାନ କରିବ, ଯାହା ଆପଣଙ୍କ ଗ୍ରହର ସ୍ଥିତି ଜଣାପଡୁଛି। ତେବେ ମିଥୁନ ରାଶି ବ୍ୟକ୍ତି ଆଜି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ, ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରହିବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦେଖାଦେବ ନାହିଁ। ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 3, ଭାଗ୍ୟ ରଙ୍ଗ ଆପଣ ବାଇଗଣୀ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 98% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ। କର୍କଟ ରାଶି ବ୍ୟକ୍ତି ଆଜି ଯାହାକି ଆପଣ ଚୁଗୁଲଖୋର ଲୋକଙ୍କ ଠାରୁ ଟିକେ ଦୂରତା ଅବଲମ୍ବନ କରନ୍ତୁ। ଏମାନେ ଆପଣଙ୍କ ସାଥିରେ ଯଦି ରହିବେ ବା କିମ୍ବା ଆପଣ ତାଙ୍କ ସାଥିରେ ରହିବେ, ସେମାନେ ଆପଣଙ୍କୁ ଖରାପ ଆଡକୁ ଅଗ୍ରଗତି କରାଇ ନେଇଯିବେ, ଯାହା ପାଇଁ ଆପଣ ବହୁତ ଦ୍ୱନ୍ଦ୍ୱରେ ପଡିବେ, ଆପଣଙ୍କର କ୍ଷତି ହେବ, କାର୍ଯ୍ୟ ବିଫଳତା ଆଡକୁ ଗତି କରିବ, ନିଜର ଯଦି ଦୈନନ୍ଦିନ କାର୍ଯ୍ୟରେ ଏହା ପ୍ରଭାବ ଦେଖାଦେବ। ତେଣୁ ନିଶ୍ଚିତ ଏହା ପ୍ରତି ସାବଧାନ ରୁହନ୍ତୁ। କର୍କଟ ରାଶି ବ୍ୟକ୍ତି ବିଶେଷ କରି ଦୈନନ୍ଦିନ କାର୍ଯ୍ୟରେ କୌଣସି କଥାବାର୍ତ୍ତା ବେଳେ ନିଜକୁ ନିଶ୍ଚିତ ଆତ୍ମସଂଯମତା ସହକାରେ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ ଆଜି ଯାହାକି ଆପଣଙ୍କର ଭାଗ୍ୟ ଗ୍ରହ ନିମ୍ନଗାମୀ ରହୁଥିବାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଠାରୁ କର୍କଟ ରାଶି ବ୍ୟକ୍ତି ଦୂରତା ଅବଲମ୍ବନ କରନ୍ତୁ। ତେବେ କର୍କଟ ରାଶି ବ୍ୟକ୍ତି ଦୈନନ୍ଦିନ ଯାହାକି ଚାକିରି ସମୟରେ ଯୋଉମାନେ ଜଡ଼ିତ ଅଛନ୍ତି, ଆପଣଙ୍କୁ ବିଶେଷ ଫଳଦାୟକ ହୋଇନପାରେ, ବିଭିନ୍ନ ସମସ୍ୟା ଭିତରେ ଗତି କରିବେ, କାର୍ଯ୍ୟ ତ୍ରୁଟି ରହିବ, ଉପରସ୍ଥ କର୍ମଚାରୀ ଅଶାନ୍ତ ଆପଣଙ୍କ ଉପରେ ରହିପାରନ୍ତି। ଆଜି କର୍କଟ ରାଶି ବ୍ୟକ୍ତି ଯୋଉମାନେ ରାଜନୈତିକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ନିଜେ ଟିକେ ସ୍ଥିରତା ଅବଲମ୍ବନ କରନ୍ତୁ। ତତ୍ସହିତ ଛାତ୍ରଛାତ୍ରୀ ମାନେ ନିଜର ପାଠପଢା ପ୍ରତି ସଚେତନ ରୁହନ୍ତୁ, କାରଣ ଆଜି ଅବହେଳା ଯୁକ୍ତ ରହିପାରନ୍ତି। ପାଠପଢା ପ୍ରତି ଆପଣଙ୍କର ମାନସିକ ରହିବ ନାହିଁ ବା ଅର୍ଥାତ୍ ନିଜର ପାଠପଢା ଅବହେଳା ଯୁକ୍ତ କରିପାରନ୍ତି, ଏହା ପ୍ରତି ସଚେତନ ରୁହନ୍ତୁ। ତେବେ କର୍କଟ ରାଶି ବ୍ୟକ୍ତି ଆଜି ଆପଣଙ୍କର ଯାହାକି ପ୍ରେମ ଦୁନିଆ ପାଇଁ ଆଦୌ ଭଲ ଦିନ ହୋଇନପାରେ। ତତ୍ସହିତ କର୍କଟ ରାଶି ବ୍ୟକ୍ତି ନିଜର ପରିବାର ବର୍ଗ, ବନ୍ଧୁବର୍ଗଙ୍କ ସହିତ କିଛି ମତଭେଦ ଆସିପାରେ, ଏହା ପ୍ରତି ସଚେତନ ରୁହନ୍ତୁ। ଆଜି କର୍କଟ ରାଶି ବ୍ୟକ୍ତି ବେପାର ବାଣିଜ୍ୟରେ ଆପଣ ଆଶା ଅନୁସାରେ ଲାଭ ପ୍ରାପ୍ତ କରିପାରିବେ ନାହିଁ, ବରଂ କ୍ଷତି ସାମ୍ନା କରିବାକୁ ପଡିପାରେ। ତେବେ ଆଜି ଦୂରଯାତ୍ରା କରୁଥିଲେ ଟିକେ ତାକୁ ନାସ୍ତି କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ କର୍କଟ ରାଶି ବ୍ୟକ୍ତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ହାନି ଯୁଗ ରହୁଛି, ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଆଜି ଖାଦ୍ୟପେୟ ପ୍ରତି ସଚେତନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ କର୍କଟ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 1, ଭାଗ୍ୟ ରଙ୍ଗ ଆପଣ ନାଲି ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 40% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ। ସିଂହ ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କର ମାନସିକ ଚିନ୍ତା ଅଧିକ ଦେଖାଦେବ, ମନରେ କ୍ଳାନ୍ତ ଭାବନା ଆସିବ, କାର୍ଯ୍ୟ ପ୍ରତି ଆଦୌ ଇଚ୍ଛା ରହିବ ନାହିଁ ଏବଂ ମନରେ ବହୁତ ଝଗଡ଼ା ପ୍ରତି, କଳହ ପ୍ରତି ବେଶୀ ଆକର୍ଷଣ ରହିପାରନ୍ତି। ଶତ୍ରୁମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ହଇରାଣ କରିପାରନ୍ତି, ତେଣୁ ବିଶେଷ କରି ଆପଣ ଏହା ସବୁ କାର୍ଯ୍ୟ ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ବିଶେଷ କରି ରାଜନୈତିକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବହୁତ ବିରୁଦ୍ଧ ଆଭାସ ଆସିପାରେ, ଯାହା ପାଇଁ ପରୋକ୍ଷରେ ଆପଣ କ୍ଷତିରେ ପଡ଼ିପାରନ୍ତି, ତେଣୁ ଏହା ପ୍ରତି ସଚେତନ ରୁହନ୍ତୁ। ସିଂହ ରାଶି ବ୍ୟକ୍ତି ଆଜି ସିଂହ ରାଶି ବ୍ୟକ୍ତି ଦୈନନ୍ଦିନ କାର୍ଯ୍ୟରେ ଆପଣଙ୍କର କାର୍ଯ୍ୟ ବିଫଳତାଗାମୀ ରହୁଛି। ତତ୍ସହିତ ଚାକିରି ସମ୍ବନ୍ଧରେ ଯୋଉମାନେ ଜଡ଼ିତ ଅଛନ୍ତି, ସେମାନେ ନିଜକୁ ଟିକେ ସଂଯମତା କଥାବାର୍ତ୍ତାରେ ଯାହାକି କଣ୍ଟ୍ରୋଲ ଏବଂ ସହଯୋଗ ନ ମିଳିପାରେ ଉପରସ୍ଥ କର୍ମଚାରୀ ବା। ଆପଣଙ୍କର ସହକର୍ମୀ। ତେଣୁ ନିଜର କାର୍ଯ୍ୟ ନିଜେ କରନ୍ତୁ, କୌଣସି ସହଯୋଗ ଲୋଡ଼ନ୍ତୁ ନାହିଁ। ନ ଲୋଡ଼ିଲେ ଆପଣ ବେଶୀ କ୍ଷତିରେ ପଡ଼ିବେ ଏବଂ କାର୍ଯ୍ୟ ତ୍ରୁଟି ମଧ୍ୟ ଯୋଗ ରହୁଛି। ଏହା ପ୍ରତି ସାବଧାନ ରହିବା ସହିତ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ନିଜର ପାଠ ପଢା ପ୍ରତି ଅବହେଳା କରିପାରନ୍ତି। ତେବେ ଆଜି ସିଂହ ରାଶି ବ୍ୟକ୍ତି, ଯାହାକି ପ୍ରେମ ଦୁନିଆର ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭଲ ଦିନ ନାହିଁ। ନିଜ ଭିତରେ ମନାନ୍ତର ଯୋଗ ବନେଇ ପାରେ। ତେଣୁ ଏହା ପ୍ରତି ସଚେତନ ରହିବା ସହିତ ପରିବାର ବର୍ଗ, ବନ୍ଧୁବର୍ଗଙ୍କ ସହିତ କିଛି ମନାନ୍ତର ବା ବୈଚାରିକ ମତଭେଦ ଆସିପାରେ। ଆଜି ସିଂହ ରାଶି ବ୍ୟକ୍ତି, ଯାହାକି ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆଶା ଅନୁଯାୟୀ ଲାଭ କରିପାରିବେ ନାହିଁ, ବରଂ କ୍ଷତିର ସାମ୍ନା କରିବାକୁ ପଡ଼ିବ। ତେଣୁ ବେପାର ବାଣିଜ୍ୟ ଯୋଉମାନେ କରୁଛନ୍ତି, ନିଶ୍ଚିତ ସଚେତନ ସହକାରେ କରନ୍ତୁ। ନୂତନ ବେପାର ବାଣିଜ୍ୟ ନିଷ୍ପତ୍ତି ଠାରୁ ଦୂରତା ଅବଲମ୍ବନ କରନ୍ତୁ। ଆଜି ଅର୍ଥ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରତା ଅବଲମ୍ବନ କରନ୍ତୁ। ଆଜି ସିଂହ ରାଶି ବ୍ୟକ୍ତି ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ସଚେତନ ରୁହନ୍ତୁ, କାରଣ ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଅନେକ ପ୍ରକାର କ୍ଷତି ହବାର ଚାନ୍ସ ରହୁଛି, ଯାହାକି ପୂର୍ବରୁ ଯଦି ପୀଡ଼ା ଯାହା ଥିବ, ଆଜି ଦ୍ୱିଗୁଣିତ ହବାର ଅନେକ ଚାନ୍ସ ରହୁଛି। ଆଜି ସିଂହ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 2। ଭାଗ୍ୟ ରଙ୍ଗ ଆପଣ କମଳା ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 35% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ବିଷୟରେ। କନ୍ୟା ରାଶି ବ୍ୟକ୍ତି, ଆଜି କିଛି ଶୁଭ ଖବର ମିଳିବାର ପୂର୍ଣ୍ଣ ଯୁଗ ରହୁଛି। ଆଜି ଆପଣ ମାନସିକ ସ୍ଥିତି ଭଲ ରହିବ। ମନରେ ପ୍ରତ୍ୟେକ କାର୍ଯ୍ୟ ଆନନ୍ଦମୟ ସହକାରେ କରିବେ। ଆଜି ଯେକୌଣସି କାର୍ଯ୍ୟ ଆପଣଙ୍କର ହାତ ଦେବେ, ତାହା ସମ୍ପୂର୍ଣ୍ଣ ହେବ। ତତ୍ସହିତ ପୂର୍ବରୁ ଅଟକି ଯାଇଥିବା କନ୍ୟା ରାଶି ବ୍ୟକ୍ତିଙ୍କର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବାର କ୍ଷମତା ରହିଛି। ତେଣୁ ଏହା ପ୍ରତି ନିଶ୍ଚିତ ଆପଣ ଧ୍ୟାନ ଦେଲେ ଆପଣଙ୍କର ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସଫଳତାରେ ପରିଣତ ହେବ। ତେବେ କନ୍ୟା ରାଶି ବ୍ୟକ୍ତି ଦୈନନ୍ଦିନ କାର୍ଯ୍ୟଗୁଡ଼ିକୁ ବହୁତ ସଫଳତା ଶୀର୍ଷରେ ପହଞ୍ଚିବା ସହିତ କାର୍ଯ୍ୟ କୌଶଳ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରେଇପାରେ। ଆଜି କନ୍ୟା ରାଶି ବ୍ୟକ୍ତି, ଯାହାକି ଆପଣଙ୍କର ଅଫିସ ଜନିତ କାର୍ଯ୍ୟରେ ବହୁତ ଆପଣ ସହଯୋଗ ମିଳିବ। ସହକର୍ମୀ ମାନେ ଆପଣଙ୍କୁ ସାହାଯ୍ୟ କରିବା ସହିତ ପରିବାର ବର୍ଗ, ଉପରସ୍ଥ କର୍ମଚାରୀ ପ୍ରାୟ ସମସ୍ତେ ଆପଣଙ୍କୁ ସହଯୋଗ କରିବେ ଏବଂ ପ୍ରଶଂସାର ପାତ୍ର ମଧ୍ୟ ବନିଯାଇ ପାରନ୍ତି। କନ୍ୟା ରାଶି ବ୍ୟକ୍ତିଙ୍କ ଭାଗ୍ୟ ଚକ୍ରରୁ ଜଣାପଡେ। ତେଣୁ କନ୍ୟା ରାଶି ବ୍ୟକ୍ତି ଆପଣ ଯାହାକି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବଢିବା ସହିତ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହବାର ଅନେକ ଚାନ୍ସ ରହୁଛି। ଆଜି କନ୍ୟା ରାଶି ବ୍ୟକ୍ତି, ଯାହାକି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କର ଯଦି ଆଜି ଇଣ୍ଟରଭ୍ୟୁ ଏକ୍ଜାମ ଥିବ, ସେଥିରେ ନିଶ୍ଚିତ କୃତ କାର୍ଯ୍ୟ କରିବାର ପୂର୍ଣ୍ଣ ଯୋଗ ରହୁଛି, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣାପଡୁଛି। ଆଜି କନ୍ୟା ରାଶି ବ୍ୟକ୍ତି ପ୍ରେମ ଦୁନିଆରେ ଯୋଉମାନେ ଜଡ଼ିତ ଅଛନ୍ତି, ନୂତନ ପ୍ରେମ ବାର୍ତ୍ତାଳାପ କରିବା ପାଇଁ ଆଜି ଶୁଭ ଯୋଗ ରହିବା ସହିତ ଆପଣ ବିବାହ ସମ୍ବନ୍ଧ କିଛି କଥାବାର୍ତ୍ତା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଜି ସୁଫଳ ଯୁଗ ରହୁଛି। ତତ୍ସହିତ ଯୋଉମାନେ ପ୍ରେମ ସମ୍ବନ୍ଧରେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ମଧୁର ଯାହାକି ବାର୍ତ୍ତାଳାପ କରିବାର ସୁଯୋଗ ରହୁଛି। ତେବେ ପରିବାର ବର୍ଗ, ବନ୍ଧୁବର୍ଗଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ, ଯାହା ଆପଣଙ୍କ ଭାଗ୍ୟ ରାଶି ଜଣା ପଡୁଛି କନ୍ୟା ରାଶି ବ୍ୟକ୍ତିଙ୍କ କ୍ଷେତ୍ରରେ। ଆଜି କନ୍ୟା ରାଶି ବ୍ୟକ୍ତି ଅର୍ଥଜନିତ କାରବାରରେ ଆପଣ ଅନେକ ପ୍ରକାର ଲାଭ କରିବା ସହିତ ବେପାର ବାଣିଜ୍ୟରେ ଆପଣ ପୂର୍ଣ୍ଣ ସଫଳତା ପାଇବେ। ତତ୍ସହିତ ନୂତନ ବେପାର ବାଣିଜ୍ୟ ନିଷ୍ପତ୍ତି ନେବା ପାଇଁ ଗ୍ରହମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜି ଅର୍ଥ ସଞ୍ଚୟ କରିବା ସହିତ ଦେଇଥିବା ଅର୍ଥର ରିଟର୍ନ ପାଇବାର ଚାନ୍ସ ରହୁଛି। ତତ୍ସହିତ କନ୍ୟା ରାଶି ବ୍ୟକ୍ତି ଆଜି କୌଣସି କାର୍ଯ୍ୟ ପାଇଁ ଯଦି ଆପଣ ଦୂରଯାତ୍ରା କରୁଛନ୍ତି, ସେଥିରେ ନିଶ୍ଚିତ ସଫଳତା ପାଇବାର ପୂର୍ଣ୍ଣ ଯୁଗ ରହୁଛି, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣାପଡୁଛି। ତେବେ କନ୍ୟା ରାଶି ବ୍ୟକ୍ତି ଆଜି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଆଜି ନିଶ୍ଚିତ ସମାଧାନ ହବାର ଚାନ୍ସ ରହୁଛି। ଆଜି ମାନସିକ ସ୍ତରରେ ମଧ୍ୟ ପୂର୍ଣ୍ଣ ସୁସ୍ଥ ରହିବାର ପୂର୍ଣ୍ଣ ଯୁଗ ରହୁଛି, ଯାହା କନ୍ୟା ରାଶି ବ୍ୟକ୍ତିଙ୍କ ଭାଗ୍ୟ ଚକ୍ରରୁ ଜଣାପଡୁଛି। ଆଜି କନ୍ୟା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 9। ଭାଗ୍ୟ ରଙ୍ଗ ଆପଣ ଯାହାକି କମଳା ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 98% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ। ତୁଳା ରାଶି ବ୍ୟକ୍ତି, ଆଜି ସମସ୍ତ ପ୍ରକାର ଭାଗ୍ୟ ଗ୍ରହ ଆପଣଙ୍କର ଶୁଭ ଯୁଗ ପରିସ୍ଥିତିରେ ଆପଣଙ୍କୁ ଦେଖୁଛନ୍ତି। ତେଣୁ ତୁଳା ରାଶି ବ୍ୟକ୍ତି ଆଜି ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଗ୍ରହମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜି ତୁଳା ରାଶି ବ୍ୟକ୍ତି, ଯାହାକି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଗୁଡ଼ିକ ଅତି ହସ ଖୁସିରେ ପୂର୍ଣ୍ଣ କରିବାର ଶୁଭ ଯୋଗ ରହୁଛି। କାର୍ଯ୍ୟ ଗୁଡ଼ିକ ପୂର୍ବରୁ ଯଦି ଅଟକି ଯାଇଥିବ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର କ୍ଷମତା ଆପଣଙ୍କ ପାଖରେ ଦେଖାଦେବ। ଆଜି ତୁଳା ରାଶି ବ୍ୟକ୍ତି, ଯାହାକି ଆପଣଙ୍କର ରାଜନୈତିକ ସାମାଜିକ କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିବା ସହିତ ଆପଣଙ୍କର ଦବଦବା ବଢିବ। ତେବେ ତୁଳା ରାଶି ବ୍ୟକ୍ତି, ଆଜି ଯାହାକି ଆପଣଙ୍କର ଅଫିସ ଜନିତ କାର୍ଯ୍ୟରେ ନିଶ୍ଚିତ ଆପଣଙ୍କର କାର୍ଯ୍ୟ କୌଶଳ ଦେଖି ଅନ୍ୟମାନେ ପ୍ରଶଂସିତ ଆପଣଙ୍କୁ କରିପାରନ୍ତି ଏବଂ ସହଯୋଗ କରିପାରନ୍ତି। ପରିବାର ବର୍ଗ, ବନ୍ଧୁବର୍ଗ, ସହକର୍ମୀ ମାନେ ଆପଣଙ୍କୁ ନିଶ୍ଚିତ ନିଜର କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣାପଡୁଛି। ତେବେ ତୁଳା ରାଶି ବ୍ୟକ୍ତି, ଆଜି ଯାହାକି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କର ଭାଗ୍ୟ ଗ୍ରହ ପୂର୍ଣ୍ଣ ଶୁଭଯୋଗ ରହୁଥିବାରୁ ଇଣ୍ଟରଭ୍ୟୁ ଏକ୍ଜାମ ଦଉଥିଲେ ନିଶ୍ଚିତ ସେଥିରେ କୃତକାର୍ଯ୍ୟ କରିବାର ଅନେକ ଚାନ୍ସ ରହୁଛି। ଆଜି ତୁଳା ରାଶି ବ୍ୟକ୍ତି, ଯାହାକି ଆପଣଙ୍କର ବେପାର ବାଣିଜ୍ୟରେ ଅନେକ ପ୍ରକାର ଲାଭ କରିବାର ପୂର୍ଣ୍ଣ ଯୁଗ ରହୁଛି। ତେଣୁ ବେପାର ବାଣିଜ୍ୟ ନିଷ୍ପତ୍ତି ନେବା ପାଇଁ ଗ୍ରହମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ନୂତନ ବେପାର ବାଣିଜ୍ୟ ନିଷ୍ପତ୍ତି ନେବା ପାଇଁ ଆଜି ଯୋଉମାନେ ବେପାର ବାଣିଜ୍ୟ କରୁଥିଲେ ଅନେକ ପ୍ରକାର ଲାଭ ମଧ୍ୟ ପାଇବାର ପୂର୍ଣ୍ଣ ଯୋଗ ରହୁଛି। ଆଜି ଦେଇଥିବା ବାକିଆ ଅର୍ଥ କିଛି ଫେରି ପାଇବାର ଚାନ୍ସ ରହୁଛି। ଆଜି ତୁଳା ରାଶି ବ୍ୟକ୍ତି, ଯାହାକି ଅର୍ଥଜନିତ କ୍ଷେତ୍ରରେ ଅର୍ଥ ମଧ୍ୟ ସଞ୍ଚୟ କରିବାର ସୁଯୋଗ ରହୁଥିବା ସହିତ ପୂର୍ବରୁ କରିଥିବା ପରିଶ୍ରମର ଫଳ ଆଜି ପାଇବାର ପୂର୍ଣ୍ଣ ଯୋଗ ରହୁଛି। ଆଜି ତୁଳା ରାଶି ବ୍ୟକ୍ତି, ଆପଣ ଯୋଉମାନେ ପ୍ରେମ ସମ୍ବନ୍ଧରେ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ ଆଜି ମଧୁର ବାର୍ତ୍ତାଳାପ କରିବା ପାଇଁ ପୂର୍ଣ୍ଣ ଯୁଗ ରହିବା ସହିତ ଆଜି ନୂତନ ପ୍ରେମ ସହିତ ଯୋଉମାନେ ପ୍ରେମ ଜଡ଼ିତ ଅଛନ୍ତି କ୍ଷେତ୍ରରେ ସେମାନଙ୍କ ପାଇଁ ଆଜି ନିଶ୍ଚିତ ଏକ ଭାବପୂର୍ଣ୍ଣ ଦିନ। ଆଜି ତୁଳା ରାଶି ବ୍ୟକ୍ତିଙ୍କର ଯାହାକି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବିଚଳିତ କରିବ ନାହିଁ। ପୂର୍ବରୁ ଯଦି କାହାର କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବ ଆଜି ସମାଧାନ ହବାର ଅନେକ ଚାନ୍ସ ରହୁଛି। ଆଜି ତୁଳା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 7, ଭାଗ୍ୟ ରଙ୍ଗ ଆପଣ ବାଇଗଣୀ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 98% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ। ବିଛା ରାଶି ବ୍ୟକ୍ତି, ଆଜି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆତ୍ମସଂଯମତା ସହକାରେ କରିବାର ଆବଶ୍ୟକତା ରହିଛି, କାରଣ ଆପଣଙ୍କୁ ଆଜି ବହୁତ କାର୍ଯ୍ୟରେ ନିଶ୍ଚିତ ବିରୁଦ୍ଧ ଆଭାସ ଆସିପାରେ। ଯୋଉମାନେ ପୂର୍ବରୁ ଆପଣଙ୍କୁ ସହଯୋଗ କରୁଥିଲେ ସେମାନେ ଆପଣଙ୍କୁ ଆଜି ବିପରୀତ ଅର୍ଥାତ୍ ବିରୋଧ କରିପାରନ୍ତି। ତେଣୁ ବିଛା ରାଶି ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟ ନିଜକୁ ସଂଯମତା ଜଗି ରଖି କାର୍ଯ୍ୟ କରିଲେ ତେବେ ଯାଇ ଆପଣ କାର୍ଯ୍ୟରେ ଆଗଭର ହୋଇ ସଫଳତା ଆଡକୁ ଅଗ୍ରଗତି କରିବେ, ନହେଲେ ବିଭିନ୍ନ ସମସ୍ୟାରେ ଦେଇ ଆପଣଙ୍କୁ ବିଫଳତା ସାମ୍ନା କରିବାକୁ ପଡିପାରେ। ଆଜି ବିଛା ରାଶି ବ୍ୟକ୍ତି ଦୈନନ୍ଦିନ କାର୍ଯ୍ୟରେ ତ ତ୍ରୁଟି ଦେଖିବା ସହିତ ଚାକିରି ସମ୍ବନ୍ଧରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଆଜି ମାନସିକ ସ୍ତରରେ ହତାଶ, କାର୍ଯ୍ୟ ତ୍ରୁଟି, ଯାହା ପାଇଁ ଉପରସ୍ଥ କର୍ମଚାରୀଙ୍କ ଯାହାକି ରାଗ ରୁଷରେ ଆପଣ ଶିକାର ହୋଇପାରନ୍ତି। ଆଜି ବିଛା ରାଶି ବ୍ୟକ୍ତି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣ ସ୍ଥିରତା ଅବଲମ୍ବନ କରନ୍ତୁ, ଆବଶ୍ୟକ ସ୍ଥଳେ ଚୁପ୍ ହୁଅନ୍ତୁ, କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଆଜି ଆପଣଙ୍କର ଭାଗ୍ୟ ଗ୍ରହ ନିମ୍ନଗାମୀ ରହିବାର ପୂର୍ଣ୍ଣ ଯୁଗ ରହୁଛି। ବିଛା ରାଶି ବ୍ୟକ୍ତି, ଆଜି ବିଛା ରାଶି ବ୍ୟକ୍ତି ଇଣ୍ଟରଭ୍ୟୁ ଏକ୍ଜାମ ଟିକେ ଯଦି ଆଜି ନ ଦେଲେ ଆପଣଙ୍କ ପାଇଁ ଭଲ ହେବେ। ତେବେ ଆଜି ବିଛା ରାଶି ବ୍ୟକ୍ତି ପାଠ ପଢାରେ ଅବହେଳାଯୁକ୍ତ ରହିପାରନ୍ତି। ତତ୍ସହିତ ବିଛା ରାଶି ବ୍ୟକ୍ତି ଆଜି ବେପାର ବାଣିଜ୍ୟରେ ଆଶା ଅନୁସାରେ ଲାଭ କରିପାରିବେ ନାହିଁ, ବିଭିନ୍ନ ପ୍ରକାର କ୍ଷତି ମଧ୍ୟ ସାମ୍ନା କରିବାକୁ ପଡିପାରେ। ତେଣୁ ବେପାର ବାଣିଜ୍ୟ ନିଷ୍ପତ୍ତି ଠାରୁ ଆଜି ଦୂରତା ଅବଲମ୍ବନ କରନ୍ତୁ। ତତ୍ସହିତ ଆଜି ପ୍ରେମ ଦୁନିଆରେ ଯୋଉମାନେ ଜଡ଼ିତ ଅଛନ୍ତି ବିଛା ରାଶି ବ୍ୟକ୍ତି ନିଶ୍ଚିତ ନିଜକୁ ଆତ୍ମସଂଯମତା ରଖନ୍ତୁ, ବ୍ୟବହାର ଭଲ ରଖନ୍ତୁ, କଟୁ କଥା ଆଦୌ କୁହନ୍ତୁ ନାହିଁ। ଯଦି ଆଜି କଟୁ କଥା କହୁଛନ୍ତି ତାହା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଆଜି ବିଛା ରାଶି ବ୍ୟକ୍ତି ଯାହାକି ଆପଣଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ବିଭିନ୍ନ ପ୍ରକାର ପୂର୍ବରୁ ଯୋଉ ସମସ୍ୟା ଥିବ ଆଜି ତାହା ପୁନରାବୃତ୍ତି ହବାର ଚାନ୍ସ ରହୁଛି। ତେଣୁ ସ୍ୱାସ୍ଥ୍ୟ ଯୋଉମାନଙ୍କର ଖରାପ ହୁଏ, ତେଣୁ ଆବଶ୍ୟକ ସ୍ଥଳେ ଆପଣ ଟିକେ ସ୍ୱାସ୍ଥ୍ୟ କେମିତି ଠିକ ରହିବ ତାହା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜି ବିଛା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 5, ଭାଗ୍ୟ ରଙ୍ଗ ଆପଣ ନୀଳ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 98% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିଙ୍କ ବିଷୟରେ। ଧନୁରାଶି ବ୍ୟକ୍ତି ଆଜି ମାନସିକ ସ୍ତରରେ ଟିକେ ଅସ୍ଥିରତା ରହିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଠାରୁ ଧନୁରାଶି ବ୍ୟକ୍ତି ଟିକେ ଦୂରତା ଅବଲମ୍ବନ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବେ। ତେବେ ଦୈନନ୍ଦିନ କାର୍ଯ୍ୟରେ ଆଜି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ନ ହୋଇପାରେ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିପାରନ୍ତି। କିନ୍ତୁ କାର୍ଯ୍ୟରେ ଆପଣଙ୍କର ମାନସିକ ସ୍ଥିତି ସ୍ଥିର ରଖି ଯଦି କାର୍ଯ୍ୟ କରିବେ ସେ କାର୍ଯ୍ୟ ନିଶ୍ଚିତ ସଫଳତା କରିବାର ପୂର୍ଣ୍ଣ ଯୁଗ ବା ଆପଣଙ୍କର କ୍ଷମତା ରହୁଛି। ତେବେ ଧନୁରାଶି ବ୍ୟକ୍ତି ଆଜି ଯୋଉମାନେ ଚାକିରି ସମ୍ବନ୍ଧରେ କାର୍ଯ୍ୟ କରୁଛନ୍ତି ନିଶ୍ଚିତ ସଚେତନ ସହକାରେ କାର୍ଯ୍ୟ କରନ୍ତୁ। କାର୍ଯ୍ୟରେ ଆପଣଙ୍କର କିଛି ବାଧା ଆସିପାରେ ବା ତ୍ରୁଟି ହୋଇପାରେ, ଯାହା ପାଇଁ ଆପଣ କେତେକାଂଶ କ୍ଷେତ୍ରରେ ଅସ୍ଥିରତା ଆଡକୁ ଅଗ୍ରଗତି କରିପାରନ୍ତି, କିନ୍ତୁ ଆପଣ ନିଶ୍ଚିତ ସଚେତନ ରହିଲେ କୌଣସି ଆପଣଙ୍କର ବିଫଳତା ହେବ ନାହିଁ। କାର୍ଯ୍ୟ ଠିକ ସମୟ ଠିକ ଅନୁସାରେ ଚାଲିବ, କାର୍ଯ୍ୟ ଚାପ ମଧ୍ୟ ହାଲୁକା ହେବ। ଯଦି ମାନସିକ ସ୍ଥିତିକୁ ଭଲ ରଖିବା ପାଇଁ ଚାହୁଁଛନ୍ତି, ତେବେ ଟିକେ ପ୍ରବଚନ ଶୁଣନ୍ତୁ, ସଙ୍ଗୀତ ଶୁଣନ୍ତୁ କିମ୍ବା ମନ୍ଦିର ପରିଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ଯୋଉ ସମସ୍ୟା ରହୁଛି, ନିଶ୍ଚିତ ଧନୁରାଶି ବ୍ୟକ୍ତିଙ୍କର ସମାଧାନ ହେବ। ତେବେ ଧନୁରାଶି ବ୍ୟକ୍ତି ଆଜି ରାଜନୈତିକ ସାମାଜିକ କ୍ଷେତ୍ରରେ ଟିକେ ସ୍ଥିରତା ଅବଲମ୍ବନ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ ଯୋଉମାନେ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଆଜି ବିଶେଷ ଭଲ ଦିନ ହୋଇନପାରେ। ଆଜି ଧନୁରାଶି ବ୍ୟକ୍ତି ଯାହାକି ଆପଣ ବେପାର ବାଣିଜ୍ୟ ଯୋଉମାନେ କରୁଛନ୍ତି, ବେପାର ବାଣିଜ୍ୟରେ ଆପଣ ଅନେକ ପ୍ରକାର ଲାଭ ପାଇବାର ପୂର୍ଣ୍ଣ ଯୁଗ ରହୁଛି। ତତ୍ସହିତ ଆପଣ କିନ୍ତୁ ନୂତନ ବେପାର ବାଣିଜ୍ୟ ନିଷ୍ପତ୍ତି ନେବା ଠାରୁ ଆଜି ଟିକେ ଦୂରତା ଅବଲମ୍ବନ କରନ୍ତୁ। ଆଜି ଧନୁରାଶି ବ୍ୟକ୍ତି ଯାହାକି ଆପଣଙ୍କର ପ୍ରେମ ଦୁନିଆରେ ଯୋଉମାନେ ଜଡ଼ିତ ଅଛନ୍ତି, ଟିକେ ମଧୁର ବାର୍ତ୍ତାଳାପ କଥାବାର୍ତ୍ତା କରନ୍ତୁ। ନୂତନ ପ୍ରେମ ବାର୍ତ୍ତାଳାପ କରିବା ପାଇଁ ଯୋଉମାନେ ଇଚ୍ଛା ପ୍ରକଟ କରୁଛନ୍ତି, ଆଜି ବିଶେଷ ଭଲ ଦିନ ହୋଇନପାରେ ଆପଣଙ୍କ ପାଇଁ। ଆଜି ଧନୁରାଶି ବ୍ୟକ୍ତି ପରିବାର ବର୍ଗ ବନ୍ଧୁବର୍ଗଙ୍କ ସହିତ କିଛି ବୈଚାରିକ ମତଭେଦ ଆସିପାରେ, ଏହା ପ୍ରତି ସଚେତନ ରହିଲେ କୌଣସି ସମସ୍ୟା ରହିବ ନାହିଁ। ତେବେ ଆଜି ଧନୁରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ମାତ୍ରାରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ, ଯାହାକି ଆପଣ ମାନସିକ ସ୍ତରରେ ଅସ୍ଥିରତା ବା ବିଶେଷ କରି ପରିବାର ବର୍ଗଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ମଧ୍ୟ ଆପଣଙ୍କୁ ଅସ୍ଥିରତା ହବା ପାଇଁ ଯୁଗ ବନଉଛି। ତେଣୁ ଏହା ପ୍ରତି ସଚେତନ ରୁହନ୍ତୁ। ଧନୁରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 3। ଭାଗ୍ୟ ରଙ୍ଗ ଆପଣ ହଳଦିଆ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 70% ସାଥ ଦଉଛନ୍ତି। ଚାଲନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କ ବିଷୟରେ। ମକର ରାଶି ବ୍ୟକ୍ତି ଆଜି ପ୍ରତ୍ୟେକ କାର୍ଯ୍ୟ ଆପଣ ଧୀରେ ଧୀରେ କରି ସମସ୍ତ କାର୍ଯ୍ୟ ସଫଳତା ଶୀର୍ଷରେ ପହଞ୍ଚିବାର ପୂର୍ଣ୍ଣ ଯୁଗ ଆପଣଙ୍କ ପାଖରେ ଦେଖାଦଉଛି। ଆଜି ଯାହାକି ମକର ରାଶି ବ୍ୟକ୍ତି ଦୈନନ୍ଦିନ କାର୍ଯ୍ୟ ଗୁଡ଼ିକ ଆଗଭର ସହକାରେ କରିବେ, ମନରେ ବହୁତ ସାହସିକତା ଆସିପାରେ। ତତ୍ସହିତ ଆଜି ମକର ରାଶି ବ୍ୟକ୍ତି ଯାହାକି ଅଫିସ ଜନିତ କାର୍ଯ୍ୟ କ୍ଷେତ୍ରରେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟ ସଫଳତା ଶୀର୍ଷରେ ପହଞ୍ଚିପାରେ। ତତ୍ସହିତ କିନ୍ତୁ ମକର ରାଶି ବ୍ୟକ୍ତି ଆପଣ ସହଯୋଗୀ ବା ଯୋଉମାନେ ଅତି ମିତ୍ର, ସେମାନଙ୍କ ଠାରୁ ଟିକେ ଦୂରତା ଅବଲମ୍ବନ କରନ୍ତୁ। ଆପଣଙ୍କ କିଛି ପଠରେ ଯାହାକି ପଛପଟରେ କିଛି ଯୋଜନା ପ୍ରସ୍ତୁତ କରି ଆପଣଙ୍କୁ ଠକେଇବା ପାଇଁ ଚେଷ୍ଟା କରିପାରନ୍ତି ବା ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି, ଯାହା ପାଇଁ ଆପଣଙ୍କର କାର୍ଯ୍ୟରେ ତ୍ରୁଟି ଆସିବ। ତେଣୁ ଏହା ପ୍ରତି ମକର ରାଶି ବ୍ୟକ୍ତି ନିଶ୍ଚିତ ସଚେତନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ ମକର ରାଶି ବ୍ୟକ୍ତି ଆଜି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି କରିବା ସହିତ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କର ଭାଗ୍ୟ ଗ୍ରହ ଆଜି ଶୁଭ ଯୁଗ ପରିସ୍ଥିତିରେ ବନଉଛି। ଆଜି ଯାହାକି ମକର ରାଶି ବ୍ୟକ୍ତି ପ୍ରେମ ଦୁନିଆରେ ଯୋଉମାନେ ଜଡ଼ିତ ଅଛନ୍ତି, ମଧୁର ବାର୍ତ୍ତାଳାପ କରିବା ପାଇଁ ଶୁଭ ଯୁଗ ରହୁଛି, କିନ୍ତୁ ନୂତନ ପ୍ରେମ ପାଇଁ ଆଜି ଆଦୌ ଭଲ ଦିନ ହୋଇନପାରେ। ଆଜି ମକର ରାଶି ବ୍ୟକ୍ତି ଯାହାକି ପରିବାର ବର୍ଗ ବନ୍ଧୁବର୍ଗଙ୍କ ସହିତ କିଛି ମନାନ୍ତର ଯୁଗ ରହୁଛି, ବୈଚାରିକ ମତଭେଦ ଆସିପାରେ, ଯାହା ପାଇଁ ଆପଣ ଟିକେ ଅସ୍ଥିରତା ଆଡକୁ ଅଗ୍ରଗତି କରିପାରନ୍ତି। ତେବେ ଆଜି ମକର ରାଶି ବ୍ୟକ୍ତି ଆପଣ ବେପାର ବାଣିଜ୍ୟରେ ଆଶା ଅନୁଯାୟୀ ଅନେକ ପ୍ରକାର ଲାଭ ପ୍ରାପ୍ତ କରିବାର ପୂର୍ଣ୍ଣ ଯୁଗ ରହୁଛି। ତତ୍ସହିତ ମକର ରାଶି ବ୍ୟକ୍ତି ଆଜି ଯାହାକି ଆପଣଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଆଜି ସମାଧାନ ହବାର ଅନେକ ଚାନ୍ସ ରହୁଛି। ଆଜି ମକର ରାଶି ବ୍ୟକ୍ତିଙ୍କର କୌଣସି କାର୍ଯ୍ୟ ପାଇଁ ଦୂରଯାତ୍ରା କରୁଛନ୍ତି, ସେ କାର୍ଯ୍ୟ ନିଶ୍ଚିତ ଆପଣଙ୍କୁ ସଫଳତା ଦେବ। ଆଜି ମକର ରାଶି ବ୍ୟକ୍ତି ଭାଗ୍ୟ ସଂଖ୍ୟା ରହିଛି ଯାହାକି 1। ଭାଗ୍ୟ ରଙ୍ଗ ଆପଣ ଧୂସର ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 80% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ। କୁମ୍ଭ ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭଲ ଦିନ ହବାର ଯୁଗ ନାହିଁ, କିନ୍ତୁ ବିଶେଷ ଖରାପ ଦିନ ବି ହବ ନାହିଁ। ତେବେ କୁମ୍ଭ ରାଶି ବ୍ୟକ୍ତି ଆଜି ଯାହାକି ଆପଣଙ୍କର କାର୍ଯ୍ୟ କୌଶଳ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ ହୋଇପାରେ। ଆପଣଙ୍କର କାର୍ଯ୍ୟରେ ଟିକେ ଚାପ ବଢିପାରେ, ଯାହା ପାଇଁ ଆପଣ ବେଶୀ ଦ୍ୱନ୍ଦ୍ୱରେ ରହିପାରନ୍ତି। ତେଣୁ କୁମ୍ଭ ରାଶି ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟକୁ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରନ୍ତୁ। ଯଦି ମାନସିକ ସ୍ଥିରରେ ଆପଣ ସ୍ଥିରତା ଅବଲମ୍ବନ କରିପାରୁନାହାନ୍ତି, କିଛି ପ୍ରବଚନ ସଙ୍ଗୀତ ଶୁଣନ୍ତୁ, ଯାହା ଆପଣଙ୍କର କାର୍ଯ୍ୟରେ ସ୍ଥିରତା ଆସିବ ଏବଂ ସମସ୍ତ କାର୍ଯ୍ୟ ସଫଳତା ଆଡ଼କୁ ଅଗ୍ରଗତି କରିବ। ତେବେ କୁମ୍ଭ ରାଶି ବ୍ୟକ୍ତି ଦୈନନ୍ଦିନ କାର୍ଯ୍ୟରେ ଯାହାକି କିଛି ଭାଗ୍ୟ ନିମ୍ନଗାମୀ ରହୁଛି, ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଠାରୁ ଟିକେ ଦୂରତା ଅବଲମ୍ବନ କରିବା ସହିତ ଚାକିରି ସମ୍ବନ୍ଧରେ କାର୍ଯ୍ୟଗୁଡ଼ିକୁ କିଛି ମାତ୍ରାରେ ତ୍ରୁଟି। ପରିସ୍ଥିତି ବା ଚାପ ବଢିପାରେ, ଯାହା ପାଇଁ ଆପଣ ଅସ୍ଥିରତା ଆଡକୁ ଅଗ୍ରଗତି କରିପାରନ୍ତି। ତେଣୁ କୁମ୍ଭ ରାଶି ବ୍ୟକ୍ତି ଏହା ପ୍ରତି ସଚେତନ ରହିବା ସହିତ, କୁମ୍ଭ ରାଶି ବ୍ୟକ୍ତି ଯାହାକି ଆପଣଙ୍କର ରାଜନୈତିକ ସାମାଜିକ କ୍ଷେତ୍ରରେ ଧ୍ୟାନ ଦେଇ ସହକାରେ କାର୍ଯ୍ୟ କରନ୍ତୁ। ଆବଶ୍ୟକ ସ୍ଥଳେ ଆପଣ ସ୍ଥିରତା ଅବଲମ୍ବନ କରନ୍ତୁ, କୌଣସି ସମସ୍ୟା ହେବ ନାହିଁ। ଆଜି କୁମ୍ଭ ରାଶି ବ୍ୟକ୍ତି ଯାହାକି ଆପଣଙ୍କର ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନେ ନିଜର ପାଠ ପଢା ପ୍ରତି ସଚେତନ ନିହାତି ଆବଶ୍ୟକତା ରହିଛି। ତେବେ କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କର ପ୍ରେମ ଦୁନିଆରେ ବିଶେଷ ଦିନ ଭଲ ହୋଇ ନପାରେ। ମନରେ ଅନେକ ଅଶାନ୍ତି ପରିବେଶ ସୃଷ୍ଟି ହୋଇପାରେ ଏବଂ ପ୍ରେମ ଦୁନିଆରେ କିଛି ବାଦ ବିବାଦ, ବିଚ୍ଛେଦ ଆବାସ ଆସୁଛି। ତେଣୁ ନିଜର ପ୍ରେମ ସମ୍ପର୍କକୁ ଆପଣ ଧ୍ୟାନ ସହକାରେ କଣ୍ଟ୍ରୋଲ କରନ୍ତୁ, ଆବଶ୍ୟକ ସ୍ଥଳେ ଚୁପ୍ ରୁହନ୍ତୁ, ଯାହା ଆପଣଙ୍କର ପ୍ରେମ ସମ୍ବନ୍ଧ ଭଲ ରହିବ। ଆଜି କୁମ୍ଭ ରାଶି ବ୍ୟକ୍ତି ଯାହାକି ଆପଣଙ୍କର ବେପାର ବାଣିଜ୍ୟରେ ଆଶା ଅନୁଯାୟୀ ଲାଭ କରିପାରିବେ ନାହିଁ। ତେଣୁ ବେପାର ବାଣିଜ୍ୟରେ ନିଶ୍ଚିତ ଯୋଜନା ପ୍ରସ୍ତୁତ କରି ବେପାର ବାଣିଜ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଲାଭ ଏବଂ ସଦାବେଳେ କୌଣସି କ୍ଷତି ସାମ୍ନା କରିବାକୁ ପଡିବ ନାହିଁ। ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ଯାହାକି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ମାନସିକ ଚିନ୍ତା, ଅଶାନ୍ତି ପରିବେଶ ଏବଂ ପୂର୍ବରୁ ଯୋଉ ସ୍ୱାସ୍ଥ୍ୟ ସମସ୍ୟା ଥିବ, ଆଜି ତାହା ଦ୍ୱିଗୁଣିତ ହବାର ଅନେକ ଚାନ୍ସ ରହୁଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ କୁମ୍ଭ ରାଶି ବ୍ୟକ୍ତି ସଚେତନ ରୁହନ୍ତୁ। ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 8, ଭାଗ୍ୟ ରଙ୍ଗ ଆପଣ ଗୋଲାପୀ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 70% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିଙ୍କ ବିଷୟରେ। ମୀନ ରାଶି ବ୍ୟକ୍ତି ଆଜି ସମସ୍ତ କାର୍ଯ୍ୟରେ ସଫଳତା ଶୀର୍ଷରେ ପହଞ୍ଚିବାର ପୂର୍ଣ୍ଣ କ୍ଷମତା ଆପଣଙ୍କ ପାଖରେ ଦେଖାଦେବ। ଆଜି ଆପଣଙ୍କର ଭାଗ୍ୟ ଗ୍ରହ ଉତ୍ତମ ଯୁଗ ବନଉଥିବାରୁ ଗ୍ରହମାନେ ଆପଣଙ୍କୁ ଶୁଭ ଯୁଗ ପରିସ୍ଥିତି ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ମୀନ ରାଶି ବ୍ୟକ୍ତି ଦୈନନ୍ଦିନ କାର୍ଯ୍ୟଗୁଡ଼ିକୁ ନିଶ୍ଚିତ ସଫଳତା ଶୀର୍ଷ ଆକାରରେ ପୂର୍ଣ୍ଣ କରିବାର କ୍ଷମତା ଆପଣଙ୍କ ପାଖରେ ଦେଖାଦେବ। ତତ୍ସହିତ ମୀନ ରାଶି ବ୍ୟକ୍ତି ଆଜି ଅଫିସ ଜନିତ କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ଆପଣଙ୍କ କାର୍ଯ୍ୟ କୌଶଳ ଦୃଷ୍ଟି ଆକର୍ଷଣ କରିପାରେ। ଉପରସ୍ଥ କର୍ମଚାରୀ ଆପଣଙ୍କୁ ସହଯୋଗ କରିପାରନ୍ତି, ପ୍ରଶଂସାର ପାତ୍ର ବନି ଯାଇପାରନ୍ତି। ବିଶେଷ କରି ମୀନ ରାଶି ବ୍ୟକ୍ତି କିଛି ପଦୋନ୍ନତି ବା କିଛି ପଦୋନ୍ନତିର ସୂଚନା ଆପଣ ପ୍ରାପ୍ତ କରିପାରନ୍ତି। ଆଜି ମୀନ ରାଶି ବ୍ୟକ୍ତି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି କରିବ ଏବଂ ଦବଦବା ବଢିବ। ଆଜି ମୀନ ରାଶି ବ୍ୟକ୍ତି ଯୋଉମାନେ ଇଣ୍ଟରଭ୍ୟୁ ଏକ୍ଜାମ ଦବା ପାଇଁ ଇଚ୍ଛୁକ ରହିଛନ୍ତି ବା ଦବା ପାଇଁ ଯାଇଛନ୍ତି, ସେମାନଙ୍କ ପାଇଁ ଆଜି ନିଶ୍ଚିତ ଆପଣଙ୍କର ଭାଗ୍ୟ ଗ୍ରହ ଶୁଭ ଫଳ ଯୁଗ ପରିସ୍ଥିତି ବନଉଥିବାରୁ ଆପଣ ସେଥିରେ କୃତକାର୍ଯ୍ୟ କରିପାରନ୍ତି। ଆଜି ମୀନ ରାଶି ବ୍ୟକ୍ତି ପ୍ରେମ ଦୁନିଆରେ ଯୋଉମାନେ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁ ଆଜି ବିଶେଷ ଭଲ ଦିନ ହୋଇ ନପାରେ। ଅନେକ ପ୍ରକାର ସମସ୍ୟା, କଳହ, ଯୁକ୍ତିତର୍କ ହୋଇପାରେ। ବିଶେଷ କରି ଯାହାକି ମୀନ ରାଶି ବ୍ୟକ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଝଗଡ଼ା ଅଧିକ ଦେଖାଦେବାର ଚାନ୍ସ ରହୁଛି। ତେଣୁ ମୀନ ରାଶି ବ୍ୟକ୍ତି ଏହା ପ୍ରତି ନିଶ୍ଚିତ ସଚେତନ ରୁହନ୍ତୁ। ଆଜି ମୀନ ରାଶି ବ୍ୟକ୍ତିଙ୍କର ଯାହାକି ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆଶା ଅନୁଯାୟୀ ଲାଭ ନିଶ୍ଚିତ କରିବେ ଏବଂ ଆଜି ନୂତନ ବେପାର ବାଣିଜ୍ୟ ନିଷ୍ପତ୍ତି ନେବା ପାଇଁ ଗ୍ରହମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆଜି ମୀନ ରାଶି ବ୍ୟକ୍ତିଙ୍କର ଯାହାକି ଆପଣଙ୍କର ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ତତ୍ସହିତ ମୀନ ରାଶି ବ୍ୟକ୍ତି ଆଜି ଅର୍ଥ ମଧ୍ୟ ସଞ୍ଚୟ କରିବାର ଯୁଗ ରହୁଛି। ଆଜି ମୀନ ରାଶି ବ୍ୟକ୍ତିଙ୍କର ଯାହାକି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଆଜି ନିଶ୍ଚିତ ତାହା ସମାଧାନ ହବାର ଅନେକ ଚାନ୍ସ ରହୁଛି। ଆଜି ମୀନ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 6, ଭାଗ୍ୟ ରଙ୍ଗ ଆପଣ ଯାହାକି ଧଳା ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 85% ସାଥ ଦଉଛନ୍ତି। ଓಂ ବିଷ୍ଣବେ ନମ। ନମସ୍କାର।